उठाइए ना, उठाइए ना, उठाइए ना। किए बे शला को बाळू को फोन करछु कि बाळू वेबसाइट रो काम कले राति दिन जमा सोई दोना हां को बाळू मुंडी भर्त परिडा बे तू सकाळ सकाळ फोन करछु सोई दोना ए रे संतेरा सर सॉरी सर अरे सर फोन करथिले बदे जी मरे गली रे ओह नो हेलो सर हां सर हां सोला ऑर्डर फॉर्डर किछि नाही बाळ काम करूछ तमे को वेबसाइट कहूला से कोटा कोटा हाँ बेकारी वेबसाइट देखिया केते टंका मिनिमम 10,000 नहेले मुझे आनी 10,000 ऊपर हवा दरकार हाँ बढ़िया बढ़िया आउची एटा 15,000 एटा हो गया 15 लाख इनकम ओह नो हेच 7 दिन पर आसो हौ आसु सर आसीगला सर ऑर्डर आसीगला मर गया रे। ओय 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 भाई को तमर फाटी गला की ए भलिया बेजिती रे नो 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 बाहर कर बोधे कंपनी वाला आसीगला हाँ हेलो हेलो हाँ भाई कोडी से खड़ा खाई हला हत्ता शुणी मंदिर पाखे आसन आसन खड़ा खाई माँ हता शुणी ओ ठीक अच्छे पहुँचुची ठीक अच्छे भाई ओ भाई आज्ञा मैं खड़ा खाई हताश मंदिर कोड कहि गोटे आज्ञा धन्यवाद भाई देइथिले पाई न देले पाई बा बिक खंडे मिलुमा दौना कुआड़े गले बा कौन करवा बिक बिक मिलूनी लोक गले कुआड़े आज ना बाबू खंडे मिलू
ଟିକେ ଦଉନା ବିରିୟାନୀ ଫିରିୟାନୀ ଖାଇବି ଟଙ୍କା 100 ଦିଅ Oi, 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 ବାବା oi. ଓ ବାବା ଦେଇଥିଲେ ପାଇ ନଦେଲେ ଖାଇବାକୁ ନ ପାଅ ଏ ମା ବାବୁ ବାବୁ ତ ଗୋଡ଼ ତଳେ ପଡୁଛି ବାବୁ 15 ମାସ ହେଲା କିଛି ଖାଇନି ଏ ବିରିୟାନୀ ଟିକେ ଖାଇଦେଇ ଆସିବି 15 ମାସ ହେଲା ଖାଇନୁ ବଞ୍ଚିଛୁ କେମିତି? ଆସ୍କା ପାଟି ପିଇକି ବଞ୍ଚିଛି ଟଙ୍କାଟା ଦବୁନୁ ବଡ଼ ବଡ଼ ଗପୁଛୁ ମୁଁ କେମିତି ବଞ୍ଚିଛି ସେଇଟା ବି ତୁ ଜାଣିବାକୁ ଚାହୁଁ ରହ କୁଆଡ଼େ ଗଲା ସେ ପଇସା ହେଇ ନେ 100 ଟଙ୍କା ମୋ ତରଫରୁ ଏ ରିଚାର୍ଜ ତରଫରୁ ବିରିୟାନୀ ଖାଇଦେଇଯିବୁ ଯା ଯାହା ହଉ ଭିକାରଟାରୁ ସକାଳୁ 100 ଟଙ୍କା ମିଳିଗଲା। ଭିକା ଠାରୁ ବି ପଟି ମାରି ନେଇଗଲା ଲସ୍ କ'ଣ କରିବା ଭିକ ମିଳୁନାହିଁ ଆଉ ଇନକମ୍ ହେଲା ଡେଲିଭରି ଏଇଠି ଚକୋଲେଟ୍ ଖାଇଦେବା ଏତେ କଷ୍ଟ ହ୍ୟାଲୋ ହଁ ଭାଇ ହଁ ଖଡ଼ାଖାଇ ହତାଶୁଣୀ ମନ୍ଦିରରୁ ପ୍ରେସିଡେଣ୍ଟ ଭିକାରୀ ପ୍ରେସିଡେଣ୍ଟ କହୁଥିଲେ ଆପଣଙ୍କ ପାର୍ସଲ ଆସିଛି ହଁ ମୁଁ ମନ୍ଦିର ସାମ୍ନାରେ ହେଇଗଲି ଆପଣ କେଉଁଠି ପାଉନି ତ ଆପଣ କେଉଁଠି ଅଛନ୍ତି ମୁଁ ମନ୍ଦିର ସାମ୍ନାରେ ଅଛି କ'ଣ ଭାଇ ଦେଖା ହେଉନି ବାଡ଼େ ହେଇଯାଉଛ ନା ହଁ ହ୍ୟାଲୋ ଭାଇ ତମେ ଭାଇ ତମେ ଆପଣ ସେ ଭିକାରୀ ପ୍ରେସିଡେଣ୍ଟ ଆପଣଙ୍କ ଡେଲିଭରି ଅଛି ମୋର ତ ସେମିତି କିଛି ହବାର ନାହିଁ ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ଆରେ ନାଇଁ ସେ ଡେଲିଭରି ନୁହେଁ ଭିକାରୀ ୱେବସାଇଟ୍ର ପାର୍ସଲ ଆସିଥିଲା ଆପଣଙ୍କର ଓହୋ ସେଇ କଥାଟି କହୁନା ମୁଁ କ'ଣ ନାଇଁ କ'ଣ ଭାବି ଦେଇଥିଲି ହଉ ବହୁତ ଖୁସିର କଥା ଦିଅ ମୋ ପାର୍ସଲଟା ଦେଲ ରୁହ ଭାଇ ତମ ପାର୍ସଲ ପରେ ନେବ ପାର୍ସଲ ଖରାରେ ଆଜି ମୋ ଜୀବନ ମଲା ହିଁ କହୁଛ ପାର୍ସଲ ପାଣି ଅଛି କିଛି ଦଉନ ଓହୋ ପାଣି ଫାଣି ନାହିଁ ନାଲି ପାଣି ଅଛି ଚଳିବ କି ଚଳିବ ଯଦି କହୁନା ଆଉ ଚଳିବ ଅଲବତ ଚଳିବ କହ ଭାଇ ଚଳିକି ଏତିକି ଖଣ୍ଡେ ପଳିବ ଭାଇ ଆସୁନା ଆସ ସାଇଡିକି ମନ୍ଦିରଟା ନା ଏମନ ଖୋଜୁଥାଏ ଯାହା କାଳେ ପାପ ତ ହୁଏ ତାହା Oh, no. ଭାଇ ଦେଖ ମୁଁ ଇଏ ହେଲା ମୋ ସାଙ୍ଗ ପଳେଇଲା ତମକୁ ଦେଇ ଡରୁଛି ଇଏ ମୋ ସ୍ତ୍ରୀ ଇଏ ମୋ ଧନ ଚାଲ ଭାଇ ବସ ଭାଇ ଆସିବ ଏଠିକି ମୁଁ ଅର୍ଡର କଲେ ପେଇବି ବସ ଭାଇ ବସ ଭାଇ ଯା ଭାଇ ମୋ ଆସ୍ଥାନ ବସ ଭାଇ ବସ ଭାଇ ବସ ଭାଇ ବସ ଭାଇ ଯାହା କୁହ ଆତ୍ମା ଶାନ୍ତି କରିଦେଲା ଆସିବ ଦବ ଭାଇ ବସ ମୋ ପାର୍ସଲଟା ଦେ ରୁହ ଦଉଛି ବହୁତ ଦଉଛି मर गया रे ଭାଇ ଭାଇ ନିଶ୍ଚୟ ମୁଁ ଠିକ ଅଛି ମୁଁ ଠିକ ଅଛି ଭାଇ ମୋ I am okay. ରୁହ Very good. I ପଇସା am okay. ପଇସା
କୁଆଡ଼େ ଗଲା? I am okay. ଭାଇ Very good. ହଁ ପଇସା ନିଅ। Very good. କୁଆଡ଼େ ଗଲା? ହାତ ଭାଇ ଭାଇ I am ଭାଇ okay. ଆଉ ପଇସା ଭାଇ ଭାଇ ପଇସା ଦେଖିକି ହଁ ହଉ ଭାଇ ଯାଅ ଭାଇ ମୋ Oh no! ମୋର Oh, no, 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 no. ଭାଇ ଇଏ ମୋ ଧନ Okay. Okay. No man. No ଭାଇ man. ଭାଇ ସାର୍ Okay. Okay. ଭାଇ ବସ୍ ତମର Okay. ଭାଇ Okay. ଭାଇ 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 हाँ. ଗୁଡ୍ ନାଇଟ୍ ଭାଇ Good night. ଭାଇ Good night. ଭାଇ Good night. Good night. ଭାଇ ଯା Good night. ଭାଇ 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 ଟିକେ ହାତ ବାଡ଼େଇ ଭାଇ ଭାଇ Oh, no. ହଉ ଭାଇ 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 Bye. Good night. ଗୁଡ୍ ନାଇଟ୍ Good night. ଗୁଡ୍ ନାଇଟ୍ Very good night. Good night. Good night. Oh no. Oh no, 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 no. Oh no. Oh no. ହ୍ୟାଲୋ ହଁ ଭାଇ ପାର୍ସଲ ବାଲା କହୁଥିଲେ ହଁ ଆପଣଙ୍କ ପାର୍ସଲ ଆସିଛି ଆପଣ ଖୋଲିକି ରଖ ମୁଁ ଯାଉଛି Oh, no. ହଁ ବୁଝିପାରିଲେନି କ'ଣ ଖୋଲିବେ ଭାଇ ଗେଟ୍ଟା ଖୋଲିକି ରଖ ମୁଁ ଯାଉଛି ହଁ ହଉ କୁଆଡ଼େ ଗଲା ଆମ ପାର୍ସଲ ବାଲାଟା କହିଲା ଯାଉଛି ଏପର୍ଯ୍ୟନ୍ତ ଦେଖା ନାହିଁ କୁଆଡ଼େ ଗଲା ଭାଇ କ'ଣ ଏମିତି ଚଲାଉଛ ପିଇ ପାଇ ଦେଇଛ କି ଭାଇ ତମ ଗୋଟେ ପାର୍ସଲ ଆସିଥିଲା ଦିଅ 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 ଭାଇ ଦିଅ ଦବ ହଁ ଦିଅ ସତରେ ନ ଭାଇ ପିଇ ଦେଇଛ ତମେ ଭାଇ ତମକୁ ପ୍ରବଳ ନିଶା ମତେ ନିଶାନା ଭାଇ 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 ପାର୍ସଲ ବାଲାକୁ ଦେଖିଲ କି କୋଉ ପାର୍ସଲ ବାଲା ଏଇ ଯୋଉ ଗଲା ଏବେ କୁଆଡେ ଗଲା ଗୋଟେ ପାର୍ସଲ ଦେଇକି ଗଲା ଆପଣଙ୍କୁ ଦେଇଛି ମଧୁଆଟା କି ହଁ ହଁ ସେ ହଁ ଶଳାଟା ମୋ ଠେଇ ସାଇକେଲ ବା ପିଟି ଦେଲା ଏ ଭାଇ କୁହନା ପାର୍ସଲ ମଗେଇଥିଲି ମୁଁ ଭିକାରୀ କଷ୍ଟୁ ଦେଖ ଭାଇ କଣ ଦେଇ କୁଟା ପୁଣି ହେଇ ମୋର ଦେଖେ ମୋର ତମର ଦେଖିଲ ଦେଖିଲ ଏ ଶଳା ମୋର ବି ଚିରା ପେଣ୍ଟ ଭାଇ ଭାଇ ଚାଲ ଚାଲ କୁଆଡେ ଗଲା ସେ ଦେଖିଆ ଚାଲ ସିଆ ଯାଇ ଚାଲ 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 ଆଜି ତା ଗୋଛି ହାଣିବି ସେ ସେ ଗୋଟା ପାର୍ସଲ ବାଲା ମଦୁଆଟା ଏମିତି ସାଇକେଲ ହଲେଇ ଚଲେଇ ଚଲାଉଥିଲା ଦେଖିଛୁ କି କୁଆଡ଼େ ଗଲା ସେ ଆଗ ଦୋକାନ ଛକରେ ଅଛନ୍ତି ଆଇଲୁ ଚାଲ ଚିକିଣିଆ ଦେଖାଯାଉଛି ସୁନ୍ଦରିଆଟା ଦେଖାଯାଉଛି ଭାଇ ଓ ଭାଇ ହଁ ଭାଇ ତମ ଗୋଟେ ପାର୍ସଲ ଥିଲା ହଁ ହଁ ଗୋଟେ ପାର୍ସଲ ଥିଲା ଓ ଭାଇ ଦେଖିଲ ମୁଁ ଆଜି ଭାରି ସୁନ୍ଦରିଆ ଲାଗୁନି ଦେଖିଲ
अरे तमे देखियो बहुत पछरे सुंदर देखाउछ मु केंदे देखाउछ आगे देखुन टिके भाई भाईरा कोन टिके सुंदर देखाउछ ना नहीं सतरे भाई तुम पूरा करीना कपूर सब बेले हेंडिया कोन सतरे सुंदरटा देखाउछ कि नहीं बहुत सुंदर सतरे सुंदर देखाउछ त तुम पार्सलटा नियो आगे तापर देखिबो एइतरे त केते सुंदर देखाउछ ए तू पार्सल देइथुल ना मते नाही तो मो ठार मद पीलु मते चिड़ा चोरी छिंडा चोरी भाई तुम को पार्सल देछि मोटा पेंट नहीं देखो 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 तमरो देखो ये सोला मु 17000 टका दे मोबाइल आनी थली ये मोबाइल भंगा चश्मा भाई मोबाइल भंगा कीपैड सोला वो 17 यदि आपण मानक वीडियोटी भल लागथियो ताले फॉलो करो लाइक करो शेयर करो और सब्सक्राइब करो आ बेल आइकन को बजाइ दियो आउ चल भाई कमेंट